ନିର୍ବାଚନ ପୂର୍ବରୁ ବିଜେଡ଼ି ଦଳଙ୍କର କ'ଣ ମନୋବୃତ୍ତି ଥିଲା ବିଜେପି ପ୍ରତି, ବିଜେପି ଦଳଙ୍କର ବିଜେଡ଼ି ପ୍ରତି କ'ଣ ମନୋବୃତ୍ତି ଥିଲା, କିପରି ସବୁ ଭାଷଣ ମାନେ ଦେଉଥିଲେ, ତା ଆପଣମାନେ ଓଡ଼ିଶାବାସୀ ଭଲ ରକମ ଜାଣନ୍ତି। ଏବଂ ସେଇମାନଙ୍କର ବକ୍ତବ୍ୟରେ ପ୍ରଭାବିତ ହେଇ କିଏ ବିଜେଡ଼ିକି ଭୋଟ ଦେଇଛି, କିଏ ବିଜେପିକି ଭୋଟ ଦେଇଛି। କିନ୍ତୁ ଆଜି ଯାହା ଦେଖାଯାଉଛି, ଓଡ଼ିଶାର ଜନସାଧାରଣ ପ୍ରତାରିତ ହୋଇଛନ୍ତି। ବର୍ତ୍ତମାନ ଉଭୟ ରାଜ୍ୟରେ ଏବଂ ଦେଶରେ ଗୋଟିଏ ପ୍ରଚାରର ସରକାର ଚାଲିଛି, ଗୋଟିଏ ପ୍ରତିଶ୍ରୁତିର ସରକାର ଚାଲିଛି, ଗୋଟିଏ ପ୍ରତାରଣାର ସରକାର ଚାଲିଛି। ଆଜି ସମଗ୍ର ଓଡ଼ିଶାବାସୀ, ଦେଶବାସୀ ସମ୍ପୂର୍ଣ୍ଣ ରୂପେ ପ୍ରତାରିତ ହୋଇଛନ୍ତି ଏବଂ ଏ ପ୍ରତାରିତ ହେବା ଫଳରେ ଆଜି ଆମକୁ ସେ ମନୁଷ୍ୟକୃତ ରୋଗରେ ଆକ୍ରାନ୍ତ ହେଇ ଆଜି ହୀନସ୍ଥା ହେବାକୁ ପଡ଼ୁଛି। ସେଇଥିପାଇଁ ଆଜି ଆମେ ଦାବି ଜଣେଇଛୁ ଯେ କେନ୍ଦ୍ର ସରକାର ଦୟାକରି ଯଦି ତାଙ୍କର କର୍ଣ୍ଣଭେଦ ହେଉଥିବ ଏ ଦୁଃଖ ଜନସାଧାରଣଙ୍କର, ତାହେଲେ ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ, 7500 ଟଙ୍କା ଦିଅ ମାସକୁ 6 ମାସ ପାଇଁ, ମାଇଗ୍ରେଣ୍ଟ ଲେବରକୁ ଆଣ, ଚାଷୀଙ୍କୁ ସାହାଯ୍ୟ କର, ତାହେଲେ କିଛିଟା ଦୁଃଖ ଉପଶମ ହେଇପାରେ। ଆଜି ଆମକୁ ଏ ପ୍ରତିଶ୍ରୁତି, ପ୍ରଚାର ଏବଂ ପ୍ରତାରକ ସରକାରକୁ ଦାବି ଉପସ୍ଥାପନ କରିବାର ସମୟ ଆସି ପହଞ୍ଚିଛି। ସେ କରୋନା ସଂକ୍ରମିତ ଏବଂ ତାଙ୍କର ଯେତିକି ମୃତ୍ୟୁ ହେଉଛି, ତାକୁ ବି ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ନା ଆମେ ସବୁ କିଛି ଠିକଠାକ କରିବୁ, ସେ ହେଉଛି ନା ଲୁଚଉଛନ୍ତି ସାର୍ ସରକାର? ମୋଦି ମହାଶୟ ନିଜେ କହିଥିଲେ ଯେ ମହାଭାରତ ଯୁଦ୍ଧ 18 ଦିନରେ ବିଜୟ ଲାଭ ହେଇଥିଲା, ସେ 21 ଦିନରେ କରୋନା ଯୁଦ୍ଧରେ ଜୟଯୁକ୍ତ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି କେତେ ରକ୍ଷା କରାଗଲା? I have shed, ମୁଁ କହିଛି, ଏହା ଏକ ମନୁଷ୍ୟକୃତ ସମ୍ପ୍ରସାରଣ, କରୋନା ସମ୍ପ୍ରସାରଣ ହେଉଛି।